ଫୁଲରେ ଜିନିଷ ଦଉଛି। ଆମେ ଆଜି ଆସିଛେ ଫ୍ଲାୱାର ଶୋ ଦେଖିବା ପାଇଁ ଉପାନ ପାର୍କ। ଦେଖନ୍ତୁ ଏଣ୍ଟ୍ରି କଲେ ଏଠି ଏଣ୍ଟ୍ରି କଲା ପୂର୍ବରୁ ଟିକେଟ୍ ଅଛି 50 ଟଙ୍କା ଲେଖେ। ଆପଣ ଯଦି ଆସିଛନ୍ତି ତାହେଲେ ବହୁତ ସାରା ଏଞ୍ଜୟ କରିବେ। ଚାଲନ୍ତୁ ଆମେ ଦେଖିବା ଫ୍ଲାୱାର ଶୋ ଏଇ ପାର୍କ ଭିତରେ ଉପାନ ପାର୍କରେ। ଦେଖନ୍ତୁ ମୁଁ ଆପଣଙ୍କୁ ଟିକେ ଦେଖଉଛି ଚାରିଆଡ଼େ। ବାଦ୍ୟ ଶୁଣିପାରୁଥିବେ ଯିବା ମଧ୍ୟ ସେଠିକି। ଆଉ ଦେଖନ୍ତୁ ଫୁଲରେ କେମିତି ସବୁ ବନେଇଛନ୍ତି ଚାଲନ୍ତୁ ଦେଖିବା। କେତେ ବଡ଼ ଧୂପ ଏଇଠି ଦେଖନ୍ତୁ କେତେ ବଡ଼ ଧୂପଟେ ଠାକୁରଙ୍କ ପାଖେ ଲାଗିଛି। ଦେଖନ୍ତୁ ଲଙ୍କାରେ ଏଇଟା ତିଆରି ହେଇଛି ପୁରା ଲଙ୍କାରେ।
बुलाबुली आपको बहुत भल लगी नेक्स्ट वीडियो आउ देखा लाइट शो सहित नुआ थे चैनल सब्सक्राइब करेंगे।